नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत् मोक्तं करोति वाचालं पङ्गुं लङ्घयते गिरिं तमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं श्रीसुत उवाच नमो धर्माय महते नमः कृष्णाय वेधसे ब्राह्मणेभ्यो नमस्कृत्य धर्मान् बक्षे सनातनान् एतद्वः कथितं विप्रा विष्णुश्चरितम् अद्भुतं भवद्भिर्जदहं पृष्टो नराणां पुरुषोचितम् अत्र संकीर्तितः साक्षात् सर्वपापहरो हरिः नारायण हृषीकेशो भगवान् सात्वतां पतिः। श्रील सुत गोस्वामी कहुछन्ति महाराज परीक्षित शौनकादि मुनिगण श्रवण करन्तु ऐ श्रीमद भागवत नामक महान पुराण शास्त्र माध्यम रे कौन कहिले तार पुरश्चर्या करुछन्ति अत्र संकीर्तितः साक्षात सर्व पाप हरु हरि साक्षात तत्क्षणात सर्व पाप हरो हरि भगवान श्रीहरिंक कथा एथेर कहुछि जहांकर अनन्य महान गुणावली मध्यरु गोटे अति परम गुण होला सर्व पाप हर। एवं काली गतकाली आमे आलोचना करिछे किपरि भागवत शास्त्र रे निरूपण होइछि समस्त पाप को भगवान अपहरण करंती बोली नष्ट करंती बोली बीजस जीवर जदि भगवान सहित संबंध आसे एवं भगवान प्रति आकुलता अंतकरण रे रहे ओ जीवर समस्त कार्यकलाप गुड़िक जदि भगवान को निमित्त न हो स्मरण सहकारे यथेष्ट आमे संपूर्ण निजर स्वार्थ त्याग करी भगवान को काम रे लागी पड़िबा से तो बड़ कथा। अंततः जदि भागवत स्मरण दा रहिला आमे आम स्वार्थमय कार्य रे लागी पड़िछु भगवान को स्मरण ना केवल अच्छे भूली जाइनु ताहले मध्य कर्म उड़ा करो पापांश मलिनांश आमको स्पर्श करूनि यार प्रमाण रहिछ भगवत श्रुति केवल आमे आमर स्वार्थमूलक कार्य रे लागिछु भगवत कार्य नहे ताहांको उत्सव महोत्सव ताहांको सेवा सम्बन्धीय कार्य छाड़ दियंतु आमे आमर व्यक्तिगत कार्य रे लागिछे जो थरे आमर स्वार्थ भी जड़ित लोभ मोह सहकारे आमे कर्म करुछु किंतु ईश्वर श्रुतिटा अच्छे तबे भी ईश्वर श्रुतिटा विलुप्त हो गले आम बड़ धरण क्षति हो ना हरिस्मरण हरितोषण धर्म कहले जोड़े जिन बुझे अनेक थर आलोचना करचे हरिस्मरण हरितोषण हरितोषणटा बड़ व्यापार आमर सब कार्यकलाप सबुड़ाक भगवान प्रीत्यर्थे एटा कठिन व्यापार आमे आम कम लगि रहू भगवान काम छाड़ दियो किंतु हरिस्मरण अच्छे कि भगवान गीतार गोटे निर्देश दे संबंध में अर्जुन कहे अर्जुन तुम युद्ध कर कौन पे राज्य पे युद्ध एक भयानक उग्रकर्म रक्तपात शत्रुनाश दया माया क्षमार प्रश्न नहीं सीठी जिते कठोर निर्दय दुर्दमन हो पार युद्ध से
ଲାଭ ଏଭଳିଆ ଏକ କର୍ମରେ ତମେ ଲିପ୍ତ ହେଲାବେଳେ କିନ୍ତୁ ଗୋଟେ କଥା ମନେ ରଖ, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁ ସ୍ୱର ଯୁଦ୍ଧଚ ମର୍ଯ୍ୟର ପିତୁ ମନୋବୃତ୍ତି ମାମ ଏବ ଏଶ୍ୟସିନ ସଂଶୟ। ଯୁଦ୍ଧ ଆସୁଆ ବୋଲି କହିଲେ ଯୁଦ୍ଧ କରୁଥା, ଯୁଦ୍ଧ କରିବା ତ ଏକ ସ୍ୱାର୍ଥଜନିତ କର୍ମ, ସ୍ୱାର୍ଥମୟ କର୍ମ, ଏଥିରେ ତ ଭଗବତ ବୃତ୍ତି କିଛି ନାହିଁ। ତାକୁ କିଏ ଭଗବତ ବୃତ୍ତିରେ ପରିଣତ କଲା ସେ ଅଲଗା କଥା, ସେ ଉଚ୍ଚସ୍ତରର କଥା। ସାଧାରଣ ଭାବରେ ତସ୍ମାତ୍ ସର୍ବେଷୁ କାଳେଷୁ ମାମିନୁ ସ୍ୱର ଯୁଦ୍ଧଚ, ତମେ ଯାହା କରୁଛ କରୁଥାଅ, ମୋତେ ସ୍ମରଣ କରିକିରି କରୁଥାଅ, ମୋତେ ବିସ୍ମରଣ ହେଇଯାଅ ନା, ଭୁଲି ଯାଅ ନା। ମାମନୁ ସ୍ୱର ଯୁଦ୍ଧଚ, ଆମର ଅତି ସାଧାରଣ କର୍ମମାନଙ୍କରେ ପ୍ରଥମରୁ ନିର୍ଦ୍ଦେଶ ଦିଆଗଲା, ଆଦ୍ୟେ ମଧ୍ୟେ ଚ ପ୍ରାନ୍ତେ ଚ ହରିହି ସର୍ବତ୍ର ଗୀୟତେ। ତେଣୁ କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହରିସ୍ମରଣ କରାଯାଏ, ଓଁ ବିଷ୍ଣୁ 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 ବସତ୍କାର ଇତ୍ୟାଦି ଉଚ୍ଚାରଣ କରାଯାଏ, ଶେଷରେ ସମର୍ପଣ କରାଯାଏ କର୍ମ, ମଝିରେ ମଧ୍ୟ ତାଙ୍କୁ ସ୍ମରଣ କରାଯାଏ। ସବୁ ସମୟରେ ବିଷ୍ଣୁଙ୍କୁ ସ୍ମରଣ, କର୍ମଣ୍ଡାଣ ଯାହା ହଉଛି ହଉ ହରିସ୍ମରଣରେ ଥାଅ। ଆମର ମହାଭାରତରେ ଧର୍ମ ବ୍ୟାଧ କୌଶିକ ମୁନିଙ୍କଠୁ ଗୁରୁତୁଲ୍ୟ, କୌଶିକ ମୁନିଙ୍କର ଗୁରୁ ହେବା ପାଇଁ ଯୋଗ୍ୟ ବୋଲି ପ୍ରମାଣିତ ହେଇଗଲା କେମିତି? ମହାଭାରତରେ ଗଳ୍ପଟା ଧର୍ମ ବ୍ୟାଧ କଥାଟା ଉପାଖ୍ୟାନ, ଏଇଟା ବଡ଼ ପ୍ରସିଦ୍ଧ ଉପାଖ୍ୟାନ। ୟାକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି ରାଧାକୃଷ୍ଣନ, ଆମର ସର୍ବପଲ୍ଲୀ ରାଧାକୃଷ୍ଣନ, ସେ ଗୋଟିଏ ମହାଭାରତ ଲେଖିଛନ୍ତି ତ, ସେଇଟା ବିଶ୍ୱବିଖ୍ୟାତ, ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ, ପରମ ଦାର୍ଶନିକ ବ୍ୟକ୍ତି ଜଣେ ନାହିଁ କି ରାଧାକୃଷ୍ଣନ, ସେ ତାଙ୍କରି ଢଙ୍ଗରେ ସେଟାକୁ ଲେଖିଛନ୍ତି, ଦାର୍ଶନିକ ଭିତ୍ତିରେ ସେଟା ଲେଖା ହେଇଛି, ଯେତେବେଳେ ଗଳ୍ପ କିମ୍ବା ପୁରାଣ ନାହିଁ। ସେ ଧର୍ମବେଦ ଉପାଖ୍ୟାନଟାକୁ ଏ ପ୍ରକାର ଭାବରେ ଫୁଟେଇଛନ୍ତି ଯେ ଅନ୍ତରକୁ ଛୁଇଁ ଯାଇଛି ସେ କଥାଟା। ଧର୍ମ କୌଶିକ ତପସ୍ୱୀ ଥିଲେ, ସିଦ୍ଧି ଲାଭ କଲେ, ତାଙ୍କର ସିଦ୍ଧି ଯେତେବେଳେ ହେଲା ସେ ଜାଣିପାରିଲେ ସେ ପକ୍ଷୀ ଜଳିଗଲା, ଆପଣମାନେ ଜାଣିଛନ୍ତି ଶୁଣିଛନ୍ତି, ତପସ୍ୟାରେ ବସିଥିଲେ ଗୋଟେ ପକ୍ଷୀ ମଳତ୍ୟାଗ କଲା, ତପସ୍ୟାରେ ବସିଥିଲେ ମଇଳା ପଡ଼ିଲା, ମନଟା ଛିତ୍କାର ଟିକେ ହେଇଗଲା, ଚାହିଁଦେଲେ ଚାହିଁଦେଲେ ପକ୍ଷୀଟି ଜଳିଗଲା। ସେଦିନ ସେ ଜାଣିଲେ ଜାଣି ମୋର ଗୋଟେ ସିଦ୍ଧି ଆସିଗଲାଣି, ମୋର ଗୋଟିଏ ସିଦ୍ଧି ଆସିଗଲାଣି ମୋ ଅଜ୍ଞାତରେ, ମୁଁ ମୋର ତପସ୍ୟା କରିବାରେ ଲାଗିଛି, କାହିଁକି ନା ମୋର ମନ ଟିକେ ଖରାପ ହେଇଗଲା, ବିମର୍ଷ ହେଇଗଲା, ହଁ ସେଇଭଳିଆ ମନ ନେଇ ମୁଁ ଚାହିଁଦେଲି ଯେ ମୋ ଦୃଷ୍ଟିପାତରେ ଜଳିଗଲା ପକ୍ଷୀଟା, ଏଇଟା ହେଉଛି ଐଶ୍ୱର୍ଯ୍ୟର ଲକ୍ଷଣ, ସିଦ୍ଧିର ଲକ୍ଷଣ, ଆମର ଟିକେ ଅହଙ୍କାର ପଳେଇ ଆସିଲା, ହଁ ଆମେ ତାକୁ ରାଗିକିରି ଅଭିଶାପ ଦେଇ କଡ଼ାକିରି ଚାହିଁଲେ ଜଳିଯା ବୋଲି କହିଲେ ତା ଅବସ୍ଥା ଆଉ କ'ଣ ହଉ, ଏଇଭଳିଆ କିଛି ଭାବନା ନଥାଇକିରି ହେଲେ ବିମର୍ଷ ମନରେ ଚାହିଁଦେବାରୁ ତ ଜଳିଗଲା ପକ୍ଷୀଟା, ଆମ ଦୃଷ୍ଟିରେ ଏଇଭଳିଆ ଶକ୍ତି ସଞ୍ଚାର ହେଲାଣି, ଅହଙ୍କାର ଟିକେ ଥାଏ। ଭିକ୍ଷା କରିବାକୁ ଯାଇଥିଲେ ହସ୍ତିନା ଆଉ ଗୋଟେ ନଗରକୁ ଯାଇଥିଲେ, ସେଠି ଗୋଟିଏ ବଧୁପତି ସେବା କରୁଥିଲା, ସେ ଟିକେ ବିରକ୍ତ ହେଇକିରି କହିଲେ ଅହଙ୍କାର ତ ଅଛି, ଦୁଇ ତିନି ଥର ଭିକ୍ଷା କଲେ ସେ ବଧୁ କହିଲା ଟିକେ ରହନ୍ତୁ ଦେବି ବୋଲି। ସେଠି ଯେତେବେଳେ ଘରର ବୋହୁଟି ଧରିକିରି ଆସିଲା ଭିକ୍ଷା ଦେବା ପାଇଁକି, ଇଏ ବିରକ୍ତ ହେଇକିରି କହିଲେ ବୋଲି ହଁ ଗୋଟେ ଗୋଟେ ଦ୍ୱାରରେ ଆମେ ଘଣ୍ଟେ ଘଣ୍ଟେ ଛିଡ଼ା ହେବା, କ'ଣ ବେଳ ଅଛି କି? ହଁ ବଧୁଟି କହିଲା ବୋଲେ ମୁଁ ପକ୍ଷୀ ହେଇନି, ମୁଁ ଜଳିଯିବି। ଆଶ୍ଚର୍ଯ୍ୟ ହେଲେ, ଅରଣ୍ୟ ଭିତରେ ମୋର ସିଦ୍ଧି ଲାଭ କରିବା ଆଉ ଏଇ ଘଟଣାଟା, ଏ ଗୃହ ବଧୁ ଗୃହ କୋଣରେ ଥିବା ବଧୁ କେମିତି ଜାଣିଲା, ମା ତୁମେ କେମିତି ଜାଣିଲ, ନା ଆମ ପାଖରେ ମଧ୍ୟ କିଛି ଶକ୍ତି ସେମିତି କିପରି, ତମେ କ'ଣ ତପସ୍ୟା କରୁଛ ନା ନାହିଁ, ଆମେ ପତି ସେବା ମାଧ୍ୟମରେ ଶକ୍ତି ଲାଭ କରୁଛୁ, ନା କର୍ମର ରହସ୍ୟ ସେବାର ରହସ୍ୟ ମୋତେ ଟିକେ କହ, ମୋତେ ହେଲେ ବେଳ ନାହିଁ, ମୁଁ ମୋ କାର୍ଯ୍ୟରେ ବ୍ୟସ୍ତ ଅଛି, ଆପଣ ହସ୍ତିନା ପୁରକୁ ବେଳାନ୍ତୁ, ଅମୁକ ଜାଗାରେ ଜଣେ ବ୍ୟାଧ ବସିକିରି ମାଂସ ବିକ୍ରୟ କରୁଛନ୍ତି, ତାଙ୍କୁ ପଚାରିବ, ତାଙ୍କୁ ପଚାରିବ, ସେ ତମକୁ ବତେଇବେ। କୌଶିକ ମୁନି ପଳେଇଲେ ହସ୍ତିନା ଯାଇକିରି ବୁଝିଲେ, ହଁ କେତେ ଲୋକ ମାଂସ ବିକ୍ରୟ କରୁଛନ୍ତି, ଏ ଭିତରେ ଧର୍ମ ବ୍ୟାଧ କିଏ ସେ ଚିହ୍ନି ପାରୁନାହାନ୍ତି, ବଜାରରେ ଏପଟ ସେପଟ ହେଉଛନ୍ତି, ଗୋଟିଏ ବ୍ୟାଧ ତାଙ୍କୁ ଡାକିଲା
ମନେ ମନେ ଇଆଡ଼କୁ ଆସନ୍ତୁ ଇଆଡ଼କୁ ଆସନ୍ତୁ, ମୁଁ ସେ ବୋହୁ ପଠେଇଛି ତ, ମୁଁ ସେ ଲୋକ, ଆପଣ ଗାଁ ଧରି ଅମକ ଯାଉ ଆମ ଘର ପ୍ରତିଦିନ ସେ ଥାଆନ୍ତୁ, ମୁଁ ଏ କାମ ସାରିବି, ଗୋଡ଼ ହାତ ଧୁଆଧୋଇ କରିବି, ଗାଧୋଇ ପାଧୋଇବି, ଘରକୁ ଯିବି, ସେଠି ଯାଇକରି ଆଲୋଚନା କରିବା। ମାଂସ ବିକ୍ରୟ କରୁଥିଲା ବୃତ୍ତିରେ ବ୍ୟାଧ, ଅବଶ୍ୟ କୌଳିକ ବୃତ୍ତିର ପ୍ରାଧାନ୍ୟ ମଧ୍ୟ ସେଠି ରହିଛି। ଯାହାର ଯାହା କୁଳଧର୍ମ, ସେଟା ମନ୍ଦକର୍ମ ହେଲେ ମଧ୍ୟ ସିଦ୍ଧିବ୍ରତ, ଏ କଥାଟା ଆମର କହୁଛନ୍ତି ବୈଦିକ ନିୟମଟା, ଏହାର ମଧ୍ୟ କିଛି ଗୁରୁତ୍ୱ ରହିଛି କୌଳିକ ଧର୍ମର ପ୍ରାଧାନ୍ୟ। ମୁଖ୍ୟ କ'ଣ ହେଲା, କର୍ମ ମନ୍ଦ କରୁଥିଲେ ମଧ୍ୟ ନିରନ୍ତର ହରିସ୍ମରଣ ଥିଲା, ଅନ୍ୟ କୌଣସି ସାଧନ ଭଜନ ନଥିଲା। ଏ ହରିସ୍ମରଣଟା ତାର କର୍ମର, ନିନ୍ଦ୍ୟ କର୍ମର କଳମଶ ଅଂଶକୁ ବିନାଶ କରି ତା ଭିତରେ ଦିବ୍ୟ ଭାବ, ଈଶ୍ୱର ଭାବ, ଆଧ୍ୟାତ୍ମିକ ଭାବ ପୂର୍ଣ୍ଣ କରୁଥିଲା। ଧର୍ମ ବ୍ୟାଧ ଉପାଖ୍ୟାନରେ ଈଶ୍ୱର ସ୍ମରଣର ପ୍ରାଧାନ୍ୟ ରହିଛି। ଈଶ୍ୱର ସ୍ମରଣର ଆଉ ଗୋଟେ ବଡ ପ୍ରାଧାନ୍ୟ ଆମେ ପାଇବା ସେଇ ମହାଭାରତ କଳ୍ପିତ, ମହାଭାରତ ତ ଖଣି ସିଦ୍ଧାନ୍ତମାନଙ୍କର ସବୁ ଚରିତ୍ର ଦେବାରେ। ଯେତେବେଳେ ଯୁଧିଷ୍ଠିର ଆମର ରାଜସ୍ୱ ଯଜ୍ଞ କରୁଥିଲେ, ରାଜସ୍ୱ ଯଜ୍ଞର ପୂର୍ଣ୍ଣତା ସୂଚକ ଶଙ୍ଖନାଦ ହେଲାନି, ଯେତେ ଜୋରରେ ଭୀମ ଫୁଙ୍କିଲେ ମଧ୍ୟ ଶଙ୍ଖଟା ବାଜିଲାନି, ଗୋଟେ ଶଙ୍ଖ ଥୁଆ ହେଇଥିଲା, ନିଶ୍ଚିତ ଭାବରେ ରାଜସଂଖ୍ୟ ପୂର୍ଣ୍ଣ ହେଇଗଲେ ସେ ଶଙ୍ଖଟା ବାଜି ଉଠିବ, ନହେଲେ ବାଜିବନି, ଏମିତିକା ବ୍ୟବସ୍ଥାଟେ କରାହେଇଥିଲା। ରାଜସ୍ୱ ଯଜ୍ଞ ପୂର୍ଣ୍ଣ ହେଇଗଲା, ଯେତେବେଳେ ପୂର୍ଣ୍ଣ ହେଇଗଲା ଆମକୁ କହିଲେ ବଜା, ଭୀମଙ୍କୁ କହିଲେ ବଜା, ଏଟା ପୂର୍ଣ୍ଣତାଟା ଆମେ ଅନୁଭବ କରିବା, ପୂର୍ଣ୍ଣ ହେଲା ନା ଆଉ କିଛି କାର୍ଯ୍ୟ ବାକି ଅଛି, ବଜେଇଲେ ବାଜିଲାନି, ଯେତେ ଚେଷ୍ଟା କଲେ ବାଜିଲାନି, ଦୌଡ଼ିଲେ କୃଷ୍ଣଙ୍କ ପାଖକୁ, କୃଷ୍ଣ କ'ଣ ହେଲା କ'ଣ ହେଲା କ'ଣ ହେଲା, ମୁନିରୁ ସୁମାନଙ୍କୁ ପଚାର କ'ଣ ଘଟଣା, କାହିଁକି ଶଙ୍ଖ ବାଜୁନି, ସବୁ ତ କାର୍ଯ୍ୟ ହେଲା, ଏତେ ପରିଶ୍ରମ କଲେ ସବୁ ଠିକ୍ଠାକ୍ ତ ହେଲା, ଶଙ୍ଖ କାହିଁକି ବାଜୁନି, ଆଉ କେଉଁଠି ରହିଗଲା କ'ଣ, ଛିଦ୍ର କାହିଁ ଅପୂର୍ଣ୍ଣ ହେଉଛି, ଏମିତି ଆପଣଙ୍କ ରାଜ୍ୟରେ ଜଣେ ବିଶିଷ୍ଟ ବ୍ୟକ୍ତି ଆମନ୍ତ୍ରିତ ହେଇନାହାନ୍ତି, ଯଥୋଚିତ ଅର୍ଚ୍ଚନା ତାଙ୍କର କରାଯାଇନି, ଯଥୋଚିତ ଅର୍ଚ୍ଚନା କରାଯାଇନି, ଆଉ ତେଣୁ ଯଜ୍ଞ ପୂର୍ଣ୍ଣ ହେଇନି। ରାଷ୍ଟ୍ରରେ ଥିବା ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଯାହାକୁ ଯେଉଁ ମର୍ଯ୍ୟାଦା ଦେବା କଥା ସେ ନ କରାଯାଏ, ଯଜ୍ଞଟା ପୂର୍ଣ୍ଣ କେମିତି ହେଲା, ସେଥିପାଇଁ ଅପୂର୍ଣ୍ଣ ହେଇଛି, ଆଉ ସବୁ ହେଇଯାଇଛି। ସେ କିଏ, ସେ ନା ଅମୁକ ଗ୍ରାମରେ ନିବାସ କରୁଥିବା ଜଣେ ଚର୍ମକାର, ମୁଚି ଚର୍ମକାର, ଯେ ଚର୍ମକର୍ମ କରନ୍ତି, ଚର୍ମକର୍ମ କରନ୍ତି, ତାଙ୍କୁ ସେ କ'ଣ ଆଉ ବଡ଼ ବିଶିଷ୍ଟ ଲୋକ ଯେ, ତାଙ୍କୁ ନା ପୂର୍ଣ୍ଣ ତ ହଉନି, ଆଉ ବିଶିଷ୍ଟ ଯେ ବିଶିଷ୍ଟ ତମେ ବୁଝ, ଭୀମଙ୍କୁ ପଠାଗଲା, ସେ ଯାଇକରି ତାଙ୍କୁ ନେଇକିରି ଆସିଲେ, ଆଉ ତାଙ୍କୁ ଆଦର ଅଭ୍ୟର୍ଥନା କରାଗଲା, ଦ୍ରୌପଦୀ ତାଙ୍କୁ ବନ୍ଦାପନା କଲେ, ସ୍ତବସ୍ତୁତି ସମସ୍ତେ କଲେ, ଉଚ୍ଚ ଆସନରେ ବସେଇକିରି କୁଶଳ ଜିଜ୍ଞାସା କଲେ, ଅତିଥି ରୂପେ ଅତିଥି ଚର୍ଯ୍ୟା ଯାହା କରିବା କଥା କରାହେଲା, ଶଙ୍ଖ ବାଜିଲା। ମହାଭାରତରେ ଘଟଣା ରହିଛି। ଏଠି ମହାଭାରତ କ'ଣ ସୂଚାଇ ଦେଲେ, କର୍ମଟା କ'ଣ ତାଙ୍କର ବଡ଼ ଜିନିଷ ଥିଲା, କି ଦାନ କି ଯଜ୍ଞ କି ତୀର୍ଥ କି ପୁଣ୍ୟ କି ଜାତି କି କୁଳ କି ପାଣ୍ଡିତ୍ୟ, କିଛି ତ ନଥିଲା, କ'ଣ ତାଙ୍କର ବିଶେଷତ୍ୱ ଥିଲା, ସେ ତାଙ୍କର ଚର୍ମକର୍ମ କରୁଥିଲା ବେଳେ ଯାହା କରୁଥିବେ ହରି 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 ଗୋବିନ୍ଦ ଆହି ପ୍ରଭୁ, ତାଙ୍କ ପାଟିରୁ ହରି ସ୍ମରଣଟା ଛାଡ଼େନି, ଭଗବାନଙ୍କୁ ସେ ଭୁଲି ନାହାନ୍ତି, ସେଠି କାମ କରୁଥିବେ ଭଗବାନଙ୍କୁ ସ୍ମରଣ କରୁଥିବେ, ହରି ସ୍ମରଣର ବୈଶିଷ୍ଟ୍ୟ ଦେଖ। ଭାଗବତ ସ୍ମରଣ କଳମଶ ଯୁକ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବପାପ ହରୋ ହରି, କାଲି ଅଜାମିଳ ପ୍ରସଙ୍ଗରେ ଆମେ ଖାଲି କଥାଟା କହିଦେଲେ, ଅଜାମିଳ ପ୍ରସଙ୍ଗର କଥାଟି ଯଦି ଆମେ ବିଦେଶରେ ଦାର୍ଶନିକମାନଙ୍କ ଆଗରେ କହିବା, ଆମେ ଭାରତୀୟ ବୋଲି ଶୁଣୁଛେ ହଁ କରିଦେଉଛେ, କିଛି କହୁନାହିଁ, ଭାରତୀୟ ବାହାର ବିଦେଶୀ ଦାର୍ଶନିକମାନେ ଆମକୁ ବାଚାଳ ବୋଲି କହିବେ, ବାଚାଳ ବୋଲି କହିବେ, ଏଡ଼େ ପାପିତେ ମଲା ଆଳୁକୁ ପ୍ରାଣ ଭୟରେ ଭୟରେ ପୁଅକୁ ଡାକିଦେଲା ବୋଲି ସର୍ବପାପ କ୍ଷୟ ହେଇଗଲା, ବୈକୁଣ୍ଠକୁ ପଳେଇବ, ଗୋଟେ ବିଚିତ୍ର କଥା ନାହିଁ, ଏ ଅଜାମିଳ କଥାଟା ପ୍ରସଙ୍ଗଟା ସବୁବେଳେ ମନରେ ଗୋଟେ ସନ୍ଦେହ ସୃଷ୍ଟି କରେ ନା, ଆଉ ପାପୀମାନଙ୍କ ଭିତରେ ଶ୍ରେଷ୍ଠ ପାତ କି ମନ୍ଦ ଲୋକମାନଙ୍କ ଭିତରେ ଭଗବାନଙ୍କ ସହିତ ସିଧାସଳଖ ସମ୍ବନ୍ଧ ନାହିଁ, ପୁଅକୁ ଡାକୁଥିଲା ଏବଂ ଭଜନ କରିବା ବୁଦ୍ଧିରେ ମଧ୍ୟ ନୁହଁ, ଭୟରେ
ଯମଦୂତ ମାନଙ୍କର ବିକଟ ରୂପ ଦେଖିକି ଭୟରେ ଡାକି ପକେଇଲା ପୁଅକୁ। ଅଥଚ ହେଇଗଲା ଉଦ୍ଧାର, ସମସ୍ତ ପାପ ଚାଲିଗଲା। ଏଇଟା ସନ୍ଦେହ ସୃଷ୍ଟି କରେ, ହେଇଥିବ ମିଛ ନାହିଁ, ହେଇଥାଇ ପାରେ। କାହିଁକି ନା ଏଇ ଯେଉଁ ସବୁ ପ୍ରମାଣ ତାର ଆନୁଷଙ୍ଗିକ ଦୁଶୁଛି, ହରିସ୍ମରଣ ପୂର୍ବକ ଚର୍ମକର୍ମ କରୁଥିବାରୁ ଜଣେ ଅତିଥି, ଜଣେ ବ୍ୟକ୍ତି, ସାଧାରଣ ବ୍ୟକ୍ତି, ତାର ଯୋଗ୍ୟତା ଏତେ ବଢ଼ିଯାଇଥିଲା ଯେ ରାଜସ୍ୱ ଯଜ୍ଞ ଯାହାର ପୁରୋଧା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କର୍ତ୍ତା ଧର୍ମରାଜ ଯୁଧିଷ୍ଠିର ଅପୂର୍ଣ୍ଣ ରହିଯାଉଛି। ଯୋଗୁଁ ହରିସ୍ମରଣର ପ୍ରଭାବ ଏତିକି ତୀବ୍ର ଯେ ତ ମାଂସ ବିକ୍ରୟ କରୁଥିବା, ବ୍ୟାଧ ବୃତ୍ତି କରୁଥିବା, ଜଣେ ବ୍ୟାଧ ବଂଶରେ ଜାତ ହୋଇଥିବା ବ୍ୟକ୍ତି, ନିକୃଷ୍ଟ କର୍ମ କରୁଥିବା ବ୍ୟକ୍ତି, ସେ ଋଷିଙ୍କର ପୂଜ୍ୟ ହେଇପାରିଲେ କୌଶିକ ମୁନିଙ୍କର କଣ ତାଙ୍କ ଉପରେ ବୈଶିଷ୍ଟ୍ୟ ଥିଲା? ହରିସ୍ମରଣ। ଏବଂ ଯୁଦ୍ଧ କଲାବେଳେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁ ସ୍ମର ଯୁଦ୍ଧଚ। ଦୁଇଟା ଯୋଉ ଅଲଗା ଶବ୍ଦ ହେଲା, ଏଠି ଯୁଦ୍ଧଟା ଭଜନରେ ପରିଣତ ହଉନି କି କୃଷ୍ଣାର୍ପିତ କର୍ମ ନୁହଁ, ଯୁଦ୍ଧ ସହ ଯୁଦ୍ଧ ସୁହ, ତମେ ତମର ଯୁଦ୍ଧ କରୁଥା, ହଣୁଥା ମାରୁଥା, କାଟୁଥା, ଗାଳି ଦେଉଥା, କିନ୍ତୁ ମତେ ସ୍ମରଣ ରଖିତ। ସର୍ବେଷୁ କାଳେଷୁ ମା ମନ ସ୍ମର, ଗୀତା ଭଳିଆ ସିଦ୍ଧାନ୍ତ ଯେ ଶେଷ କଥାଟି କଣ କହନ୍ତି ମାତ୍ର। ହଉ, ଯଦି ହରିସ୍ମରଣ ଏପଟେ କୁହାହଉଛି ସ୍ମର୍ତ୍ତବ୍ୟଂ ସତତଂ ବିଷ୍ଣୁ ବିସ୍ମର୍ତ୍ତବ୍ୟଂ ନ ତୁ କ୍ୱଚିତ୍, ଯେକୌଣସି ଅବସ୍ଥାରେ ମଧ୍ୟ ହରି ବିସ୍ମରଣ ହୁଅ ନା, ଏବଂ ତୁମେ ମାୟା କବଳରେ କାହିଁକି ପଡ଼ିଛ, କଣ ଭୁଲ କଲ? ଚୈତନ୍ୟ ଚରିତ୍ର ମଧ୍ୟ ସ୍ପଷ୍ଟ କହିଦେଉଛି, କିଛି କରିନ, ଭୁଲ ଦାନ କରୁଛ, ପୁଣ୍ୟ କରୁଛ, ଉଦାର ଭାବରେ ଜୀବନଯାପନ କରୁଛ, ଦେବତା ଦର୍ଶନ କରୁଛ, ସବୁ କରୁଛ, ତଥାପି ପ୍ରଚଣ୍ଡ ମାୟାରେ ବାନ୍ଧି ହେଇଛ, କାହିଁକି ଭୁଲ କୋଉଠି ରହିଲା? କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ ଅଦୈବ ମାୟା ତାରେ ଦେନ ସଂସାର ଦୁଃଖ। ମାୟା ସଂସାର ଦୁଃଖ ଦଉଛି ଏଥିପାଇଁ ଆମକୁ, କଭୁ ସ୍ୱର୍ଗେ ଉଠାଏ କଭୁ ନରକେ ଡୁବାଏ, ରାଜା ଜହ୍ନେ ଦଣ୍ଡିଅ ଜହ୍ନେ ନଦୀ ଜଳେତେ ଚୁବାଏ, ସେଭଳିଆ ଅବସ୍ଥା ଆମକୁ କରୁଛି ମାୟା। କେତେବେଳେ ସୁଖ ଟିକେ ଦେଇ ଉପରକୁ ଉଠେଇ ଦେଉଛି, କେତେବେଳେ ଦୁଃଖ ଟିକେ ଦେଇ ଫୁଟେଇ ଦେଉଛି କୁ ସାଗର ଭିତରେ। କାହିଁକି ଏମିତି କରୁଛି ନା? କୃଷ୍ଣ ଭୁଲି ସେହି ଜୀବ ତ ସୌଭାଗ୍ୟ କଣ, ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାୟ ପାୟ ଭକ୍ତି ଲତା ବିଚ। ଜୀବର ଭାଗ୍ୟ କେତେବେଳେ ଉଦୟ ହେଉଛି ନା, ଯେତେବେଳେ କୃଷ୍ଣ ଶ୍ରୁତିର ବୀଜ ପାଇଲା, କୃଷ୍ଣ ସ୍ମରଣ ଆରମ୍ଭ ହେଲା। ହରିସ୍ମରଣଟା ହରିସ୍ମରଣ ନ ତୁ ହରିଶରଣ, ଶରଣ ଅଲଗା ଜିନିଷ, ଏଟା ସ୍ମରଣ ମାନସିକ କ୍ରିୟା। ହରିସ୍ମରଣ ବା ହରିଶ୍ରୁତି ରହିବା ଦ୍ୱାରା ସେତିକି ବେଳେ ଯଦି ମନ୍ଦ କର୍ମଟେ କରାଯାଉଥାଏ ତାହେଲେ ତାର କୁଫଳ ରହିବନି, ତାର ପାପାଂଶ, ତାର ଅପବିତ୍ରାଂଶ ନଷ୍ଟ ହେଇଯିବ ହରିଶ୍ରୁତି ଦ୍ୱାରା। ହଁ, ଆମେ ମନ୍ଦ କର୍ମଟେ କରୁଛେ, ହଁ ଭଗବାନଙ୍କୁ ସ୍ମରଣ ରଖିଛେ, ଆହେ ରାଧାକାନ୍ତ, ଆହେ ରାଧାକାନ୍ତ, ଏଇ କାମ କରିବାକୁ ପଡ଼ିଲା, ସେସବୁ ଏ ଅବସ୍ଥାରେ ପଡ଼ିଛି, ହେ ପ୍ରଭୁ, ଆହେ ଜଗନ୍ନାଥ, ସେସବୁ ୟା କଲି କରୁଛି, ହରିସ୍ମରଣ ଅଛି, ପାପଟା ମୋଟେ ସ୍ପର୍ଶ କରୁନି ସ୍ମରଣ ଦ୍ୱାରା। କାହିଁକି ଏହା ସମ୍ଭବ କି ସହଜ କି? ହଁ, ସମ୍ଭବ। ଏଡ଼ି ବଡ଼ ମହନୀୟ ଶାସ୍ତ୍ର ଶ୍ରୀମଦ ଭଗବତ ଗୀତାର ଏଇଟାଟି ଚୂଡ଼ା, ଶ୍ରୀମଦ ଭଗବତ ଗୀତା 700 ଶ୍ଳୋକ, ଆମେ ଯଦି ଗୋଟିଏ ବିଶାଳ ମନ୍ଦିର ବୋଲି ଗ୍ରହଣ କରିବା, ସେ ମନ୍ଦିରଟି ଗଢ଼ା ହେଇଯାଉଛି ନାଇଁ କି, ତାର ଦଧି ନଉତି ଚୂଡ଼ା କୋଉଠି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ। ଏଠି ଯଦି ପ୍ରଶ୍ନ ଉଠେ
যে সর্বধর্ম পরিত্যাগ করিয়া কথা কুহ হল না, পাপ বিনাশ করিয়া কথা কুয়া হচ্ছে কি? সর্বধর্ম ত্যাগ বলে তো গোটে প্রকার পাপ হইগল, আ ধর্মটা আচরণ ন কলে পাপ হইগল, আ সেটি নিউট্রাল নাই। আচ্ছা, যদি পাপ করা যায়, এই সন্দেহটি রহিবার দ্বিতীয় পাত্রে খোলি করে কহিলেন, ভগবান অহং ত্বাং সর্ব পাপে ভিউ মুখ্য বিষয়। আমি আশ্চর্য কথা, কিপরি পাপ কর্ম গুড়াক হরিশূন্য দ্বারা কেমন নষ্ট হয়ে, তার পাপাংশটা কেমন নষ্ট হয়ে, আমি মন্দ কর্মটা করুছে হরি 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 বলিকি, মন্দ কর্মটা করদ, ভালো কৌশল তো মন্দ কর্মটা করিবা, হরি হরি বলি করিবা, কলে পাপ স্পর্শ করিবনি, সেটা গীতা কহুছন্তি অহন্ত সর্ব পাপে মুখ্য হিসেবে। খালি সেতিকি নিয়ে করছে, মা সূচ সন্দেহ করছু কি? সন্দেহ কর না, কর না সন্দেহ, মা সূচার সব কোন অর্থ চিন্তা কর না, কোন রয়েছে তা ভিতরে, এগুড়াক আম কোন ভূত প্রকৃতির মনে রসি করছেন হচ্ছেন না, কাকি সে ভূত সেমানকর সে বুদ্ধি নাই, মনে রসি মানে যে উদ্দেশ্যে শাস্ত্র প্রণয়ন করছেন আমি ভূতাইবা আমি ভ্রমণে পাখাইবা আমি এণুতণু গুড়ে কহা উপর ঠাকুর জায়গায় কহা নুহ, গুরুত্বপূর্ণ সহকারে কুমন যে অজামেল প্রসঙ্গ আমার সন্দেহ সৃষ্টি কলা, সর্বপাপ হরৌ হরি, সর্বপাপ হরৌ হরি, তো ভগবান সম্বন্ধ রহিলা ক্ষণি, স্মৃতি স্মরণ রহিলা ক্ষণি, নামোচ্চারণ প্রভৃতি রহিলা ক্ষণি, কৌশি পাপর গন্ধ বি রহুনি, তাপ দণ্ড ভোগ করা পড়বনি, পাপ গুড়ি মিলে যাচ্ছে, নষ্ট হয়ে যাচ্ছে, ধ্বংস হয়ে যাচ্ছে, ইয়ে তো আমি গোটে কম সুবিধা কথা নুহ, ইয়ে আমি কম সুবিধা কথা নুহ, কম সুবিধা কথা নুহ, হরিস্মরণ হরিনাম সংকীর্তন দ্বারা সমস্ত পাপরাশি বিধ্বংস হয়ে যাচ্ছে। এটা ভগবান কৌছেন মু সেগুলা সব নষ্ট করদেবি, সে ভগবান অবশ্য কর্তুম অকর্তুম অন্যথা কর্তুম সমর্থ নাই কি, পাপ গুড়াক বিনাশ করদে তা বড় কথা কিছু নুহ, তা কিছু নুহ, ভগবান জনকর পাপ সমূহ বিনাশ করা করদেবা বড় কথা নহে, অতি সাধারণ কথা, কিন্তু কোণ করদৌর কিপরি করছেন কী করছেন কেউ বাটের এটা হচ্ছে কোণ, গোটে ভগবান ভিতরে এপরি পবিত্রতাটে অছি সে পাপাংশটা বিনাশ করছে, যেতবে শিশুপালকে বদ্ধ কলে ভগবান সেই পুরোনা কথা সবুলে রুণ্ডাইবা কথা একাঠি সব আপনার শুণবা কথা জাণবা কথা, যেতবে কলে শিশুপালকে শিশুপাল ভগবান শরীর ভিতরে প্রবেশ কলা, তার জীবাত্মন ভগবান দেহরে প্রবেশ কলা, সূক্ষ্মদ্রষ্টা যুধিষ্ঠিরটা দেখিপারে শিশুপাল ভগবান ভিতরে দেহরে বিলীন হলা, তাঙ্কর সূক্ষ্মদৃষ্টি থাকে দেখিপারে আমি সেটা দেখিপারে, যেবটে দেহ ত্যাগ কলে তার জীবাত্মনটা কুয়াড়ু গলা, কণ কলা কেমিতি গলা আমি সেটা দেখিপারে, যুধিষ্ঠির জন অলগা লোক তো সে দেখিপারে কেমন দেখিপারি, সে স্তম্ভীভূত হলে আশ্চর্য হলে, ইয়ে তো ভগবান ভিতরে বিলীন হওয়া লোক নুহ, সেমি লক্ষণ ইয়া পাখে কিছু দেখা যাওনি, আরে সতর নেটে ছোট আনি পাখে এটি আন থা লোচ তোলা জানু, তো ইয়ে তো ইয়া পাখে সেমি কিছু যোগ্যতা না যে ভগবান ভিতরে বিলীন হব, কিন্তু মু দেখিলি তো প্রত্যক্ষ ভাবে হল, সেটি নারদঙ্কু চয়েস কলে, অন্য মনের সে যদি জমা হয়েছিল ভর্তি হয়েছিল ধর্মজগতর
ଗତାନୁଗତିକ ପୋଥିଗତ ସିଦ୍ଧାନ୍ତଗତ ବିଦ୍ୟାରେ ସିନା ଏସବୁ ମୁନି ଋଷି ମାନେ ପ୍ରସିଦ୍ଧ, କିନ୍ତୁ ନାରଦଟା ସବୁ ଅଡ୍ ଟେକ୍ନିକ୍ ଜାଣିବା ଲୋକ ନାଇଁ କି? ଅବନର୍ମାଲ ଜିନିଷ ଗୁଡ଼ାକ, ନର୍ମାଲ ଜିନିଷରେ ସମସ୍ତେ ବିଦ୍ୱାନ ଆଉ ପଣ୍ଡିତ, କିନ୍ତୁ ଗୋଟେ ଅବନର୍ମାଲ ବାହାରିଲା ବେଳକୁ ସେମାନେ ଟିକେ ଏପଟ ସେପଟ ହେଇପାରନ୍ତି ପଡ଼, କିନ୍ତୁ ନାରଦ ସେଥିରେ ଧୂରିଟ, ଯେତେକ ସବୁ ଓଲ୍ଟା ପ୍ରସଙ୍ଗ ନାରଦ ତା ଭିତରେ କହିପାରିବେ। ତେଣୁ ନାରଦଙ୍କୁ ପଚାରିଲେ, ଆମେ ଆଲୋଚନା କରିଛେ ଆପଣମାନେ ଜାଣିଛନ୍ତି ବୁଝିଛନ୍ତି ନାଇଁ କି? ନାରଦ କହିଲେ, ଯୁଧିଷ୍ଠିର ପଚାରିଲେ, ଦମଘୋଷ ସୁତ ଦ୍ୱେଷୀ ଆରଭ୍ୟ କଳଭାଷଣାତ୍ ସମ୍ପ୍ରତ୍ୟମର୍ଷି ଗୋବିନ୍ଦେ ଦନ୍ତ ବକ୍ରଶ୍ଚ ଦୁର୍ମତି। ନାଇଁ କି? ଏ ଶ୍ଳୋକଟି ନେଇ ଆମେ ଅନେକ ଥର ଆଲୋଚନା କରିଛେ। ଦମଘୋଷ ସୁତ ଶିଶୁପାଳ ଦ୍ୱେଷୀ, ଭାଗବତ ଦ୍ୱେଷୀ। ଆପଣମାନେ ଜୀବନସାରା ହରିଭଜନ କରି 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 ଜନମ ଜନମ ମୁନି ଯତ୍ନ କରା ହିଁ ଅନ୍ତରାମ କହି ଆବତ ନାହିଁ, ପାଟିରୁ ହରିନାମ ଆରୁଡ଼େ ପାଟି ପଡ଼ିଗଲା, କାନରେ କୁହାହଉଛି ହରିନାମ ଟିକେ କର, ଆହି ଜଗନ୍ନାଥ ବୋଲି ଡାକି ଦଉନ, ପ୍ରାଣ ଯିବା ସମୟ ଡାକ, ହେ ଗୋବିନ୍ଦ ବୋଲି କହିଦିଅ, ପାଟି ଫିଟୁନି ମୁହଁ ହଲଉଛି ବୁଢ଼ା ହବନି ବୋଲି ହଉନି। ଗୋସାଇଜୀ ଲେଖିଲେ, ଜନମ ଜନମ ମୁନି ଯତ୍ନ କରା ହିଁ ଅନ୍ତରାମ କହି ଆବତ ନାହିଁ। ଯେମିତି ହରିଦାସ ଠାକୁରଙ୍କ ପାଇଁ କୁହାଗଲା, ଦେଖିଲେ ଶହ ଶହ କୀର୍ତ୍ତନିଆ କୀର୍ତ୍ତନ କରୁଥିଲେ ମହାପ୍ରଭୁଙ୍କ କୋଳରେ ପଡ଼ିଛନ୍ତି ନାଇଁ କି? ଶ୍ରୀକୃଷ୍ଣ ଚୈତନ୍ୟ ନାମ କରିତେ ଉଚ୍ଚାରଣ ନାମେର ସହିତ ପ୍ରାଣ କହିଲ ଉତ୍କାରାମଣ। ଜୀବନାୟକ ମହାମନ୍ତ୍ର ଜପ କଲେ ହରି ରାମ କୃଷ୍ଣ, ଜୀବନାୟକ ଜଗନ୍ନାଥଙ୍କ ପାଦ ତଳେ ପଡ଼ି ରହିଲେ, ଦେହଟା ରହିଲା ଜଗନ୍ନାଥଙ୍କ ପାଦ ତଳେ, ଅଭଡ଼ା ଛଡ଼ା ଆଉ କିଛି ପେଟକୁ ଯାଇନି, ଏଳି ଓଳିଏ ସେ ଓଳି ଓଳିଏ ଅନ୍ନ ମୁଠେ ବ୍ୟତିରେକ ଆଉ କିଛି ପେଟକୁ ଯାଇନି ଜୀବନ ସାରା ହରିଦାସ ଠାକୁରଙ୍କର। ଜଗନ୍ନାଥଙ୍କ ଦେହଟା ପୁଷ୍ଟ ହେଲା ଜଗନ୍ନାଥଙ୍କ ପାଖରେ ଆଶ୍ରୟରେ, ଆତ୍ମାରୁ ବାହାରିଲା ହରି ରାମକୃଷ୍ଣ ତିନିଟା ଶବ୍ଦ ନାଇଁ କି? ପ୍ରାଣ ଗଲା ବେଳକୁ କୃଷ୍ଣ ଚୈତନ୍ୟ ନାମ ସ୍ମରଣ କଲା, ଏଇଟା ତ ପରିଚିନା କଥା। ଜୀବନାଗତ ସାଧନା ହେଲା ହରି ରାମକୃଷ୍ଣରେ, ଦେହ ତିଆରି ହେଲା ଜଗନ୍ନାଥରେ, ମଲା ବେଳକୁ ଚୈତନ୍ୟ ବୋଲି କଣ ବାହାରିଲା ପାଟିରୁ? ତାପରେ ମୀମାଂସା ହଉଛି କଣ ଏ ଘଟଣା? ତେଣୁ ଏଇ କଥାଟି ସେଠି ଆସିଛି, ଯାଉ ସେ କଣ ହେଇଛି ସେ ତିନିଟାରୁ ଆମର ସେଟା ଦରକାର ନାହିଁ, ଆମେ ସେଥିରୁ ଇତକ ଆମର ପ୍ରୟୋଜନ, ପ୍ରାଣ ନା କେମିତି ଗଲା? ହଁ, ଶ୍ରୀକୃଷ୍ଣ ଚୈତନ୍ୟ ନାମ କରିତେ ଉଚ୍ଚାରଣ ନାମେର ସହିତ ପ୍ରାଣ କହିଲ ଉତ୍କରା ମନ, ଶେଷ ନିଶ୍ୱାସଟା ନାମ ସେଥିରେ ବାହାରିଗଲା। ଏଟା କଣ କମ ସୌଭାଗ୍ୟର କଥା? ଏଟା କମ ସୌଭାଗ୍ୟର କଥା ନୁହେଁ। ସେମିତି ଗୋଟିଏ ସୂଚନା ଦେଇଛନ୍ତି ଦଶରଥଙ୍କ ପାଇଁ, ରାମ ରାମ କହି ରାମ କହି ରାମ ରାମ କହି ରାମ, ସେ ଛଅ ସାତଟା ରାମ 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 ନାମ ଉଚ୍ଚାରଣ କରିଥିଲେ, ପ୍ରାଣ ଗଲା ବେଳକୁ ରାମ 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 କହୁଛନ୍ତି ସେ ପାଇଁ। ଏମିତି କାମ ହା ଦୁଶୁଛି, ନହେଲେ ଗୋସାଇଜୀ ସ୍ପଷ୍ଟ ଲେଖିଦେଲେ, ଜନମ ଜନମ ମୁନି ଯତ୍ନ କରା ହିଁ ଅନ୍ତରାମ କହି ଆବତ ନାହିଁ, ହେଇପାରୁନି ମୁନି ଋଷିମାନେ ତୁମମାନଙ୍କ ହେଇପାରୁନି। ଇଏ କନାଳ କଣ କରିଥିଲା ଯେ ସିଧା ଯାଇ ପଶିଲା କୃଷ୍ଣଙ୍କ ଶରୀରରେ? ଇଏ କଣ କଣ ପୂର୍ବ ଜନ୍ମର କିଛି ଥିଲା? ୟାର ତ ପାଟି ଫିଟିଲା ଦିନଠୁ କୃଷ୍ଣ ବିଦ୍ୱେଷୀ, ବୁଦ୍ଧି ହେଲା ଦିନଠୁ କୃଷ୍ଣ ବିଦ୍ୱେଷୀ। ଯୁଧିଷ୍ଠିର ଏତିକି ମୁନି ବସିଛନ୍ତି, ଏ କଥା କିଏ କହିପାରିବେ? ମୁଁ କହିବି, ନାରଦ ନିଶ ମୋଡ଼ିକିରି କହିଲେ, ହେଲେ ଏ ଭିତରେ ଥିବା ରହସ୍ୟ କିଏ କହିବ? କହିପାରିବେନି। ପାପ କଲେ ମଧ୍ୟ ଯଦି ଭାଗବତ ଶ୍ରୁତି ଅଛି, ସେ ପାପଟା ତୁମକୁ ପରମ ପୁଣ୍ୟର ଫଳ ଦେବ। ଆଶ୍ଚର୍ଯ୍ୟ କଥା, ଇଏ ସନାତନ ସିଦ୍ଧାନ୍ତକୁ କ'ଣ ଅନ୍ୟତ୍ର ଲୋକମାନେ ଗ୍ରହଣ କରିବେ? ସେ ତ ସିଧା ବାଟରେ ପଳେଇବା ଲୋକ, ଏଟା ସବୁ ବିଚିତ୍ର ସିଦ୍ଧାନ୍ତ ନା ଆଉ କ'ଣ? ସିଧାସଳଖ କହିଦେଲେ, ଭୟାତ୍ କାମାତ୍ ଦ୍ୱେଷାତ୍ କ୍ରୋଧାତ୍ ଭୟାତ୍ ଯଥା ଭକ୍ତି ଶ୍ୱରେ ମନ ଯଥା ଭକ୍ତି,
ଭକ୍ତିରେ ଯାହା ଏଗୁଡ଼ାକରେ ମଧ୍ୟ ସିଆ, ଭକ୍ତିରେ ଯାହା କାମାତ୍ ଭୟାତ୍ ଦ୍ୱେଷାତ୍ କ୍ରୋଧାତ୍, ଭୟ ଦ୍ୱେଷ କାମ କ୍ରୋଧ ୟା ମାଧ୍ୟମରେ ଈଶ୍ୱର ସମ୍ବନ୍ଧ ରଖିଲେ ଯାହା, ଭକ୍ତି ମାଧ୍ୟମରେ ଈଶ୍ୱର ସମ୍ବନ୍ଧ ରଖିଲେ ତାହା। କେମିତି ଭୟାତ୍ ଦ୍ୱେଷାତ୍ କାମାତ୍ କ୍ରୋଧାତ୍ ଯଥା ଭକ୍ତେଶ୍ୱରୀ ଭନ। ଆମର ବର୍ତ୍ତମାନ ପ୍ରଶ୍ନଟା ହେଉଛି ଯେ ଆମେ ଜାଣିଲୁ ହରିସ୍ମରଣ ଦ୍ୱାରା ମନ୍ଦ କର୍ମ କରୁଥିଲେ ମଧ୍ୟ ଯଦି ସେତେବେଳେ ଭଗବତ ଶ୍ରୁତି ଆମର ଅଛି, ହରିଶ୍ରୁତି ଅଛି, ତାହେଲେ ତାର ମନ୍ଦାଂଶଟା ନଷ୍ଟ ହେଇଯାଏ, ପାପାଂଶଟା ନଷ୍ଟ ହେଇଯାଏ। କର୍ମର ପାପ କର୍ମଟା କରାଯାଉଛି, ତାର ପାପାଂଶଟା ନଷ୍ଟ ହେଇଯାଏ, ତାର କୁଫଳ ଭୋଗ କରିବାକୁ ପଡ଼େ ନା। ପାପ କାର୍ଯ୍ୟ କରାଯାଉଛି କିନ୍ତୁ ହରିସ୍ମରଣ ଅଛି ନାଇଁ କି, କେମିତି ହଉଛି ଆମେ ପ୍ରମାଣ ଗୁଡ଼ିକ ଖୋଜିଲେ ଯେ ଗୀତା ଭାଗବତ ସବୁଠୁ ମିଳିବ, ମହାଭାରତ ସବୁଠୁ ଆମେ ପାଇଲେ ପ୍ରମାଣ, ହଁ ହଉଛି ବୋଲି କେମିତି ହଉଛି। ଏଇଠି ସମାଧାନ ହେଇଛି କେମିତି ହଉଛି, କେମିତି ହଉଛି ଏଠି ପଦରଠାରେ ଦେଇଗଲେ ଭୟାତ ଦ୍ୱେଷାତ କାମାତ କ୍ରୋଧାତ ଯଥା ଭକ୍ତି, ଯଥା ଭକ୍ତି ଭକ୍ତିରେ ଯେପରି ଉଡ଼ାକରେ ମଧ୍ୟ ଯେପରି, ଭକ୍ତି ସାଧନା ଦ୍ୱାରା ଯେପରି ଭଗବତ ପ୍ରତି ଭୟାତ ଦ୍ୱେଷାତ କାମାତ କ୍ରୋଧାତ ଯଥା ଭକ୍ତି ସ୍ୱରେ ମନ ମନ ନାହିଁ, ଭୟାତ ଦ୍ୱେଷ କାମ ଯଥା ଭକ୍ତି, ଯଥା ଭକ୍ତି ସ୍ୱରେ ମନ ନିବିଷ୍ଟ ତଦଘମ ହିତ୍ୱା ବହବହ ତଦଗତି ଲଭିତ। କଣ ହଉଛି ତଦଘମ ହିତ୍ୱା, ତଦଘମ ହିତ୍ୱା ଶ୍ରୀହରିଙ୍କର ଗୋଟେ ଗୁଣ ଅଛି ଯେ ମନ୍ଦ ଜିନିଷଟା ତାଙ୍କ ପାଖକୁ ପଶିପାରେନି, ଯେମିତି ଆଲୋକ ନିକଟକୁ ଅନ୍ଧକାର ଜିନିଷଟା ପଶିପାରେନି, କିନ୍ତୁ ଆଲୋକ ନିକଟକୁ ଅନ୍ଧକାରଟା ପଶିପାରେନି, କିନ୍ତୁ ଭଗବାନଙ୍କ ନିକଟକୁ ମନ୍ଦ ଜିନିଷଟା ପଶିପାରେନି। ତେଣୁ ଭଗବତ ଶ୍ରୁତି ସହକାରେ କର୍ମଟେ କରାଗଲେ ସେ କର୍ମରେ ଥିବା ମନ୍ଦାଂଶ, ମନ୍ଦ ଅଂଶ ଗୁଡ଼ାକ ଭଗବାନଙ୍କୁ ପଶିପାରିଲେନି, ଜଳିଗଲା ସେଆଡ଼େ ରହିଗଲା ଆଉ, ସେ ଏଡ଼େ ପବିତ୍ର ଭଗବାନ ଏପରି ଏକ ଶକ୍ତି ମନ୍ଦାଂଶଟା ତାଙ୍କ ପାଖକୁ ପଶିପାରେନି, ଆଉ ତେଣୁ ତାଙ୍କୁ ଉପସ୍ଥିତ କରେଇଦେଲେ ମନ୍ଦ କର୍ମର ମନ୍ଦାଂଶଟା ନଷ୍ଟ ହେଇଯାଉଛି, ସେଟା ଫଳ ଭୋଗ କରିବାକୁ ହଉନି ଆଉ, ସେଟାର ଫଳ ଭୋଗ କରିବାକୁ ହଉନି ଆଉ। ଏବଂ ପ୍ରମାଣ ଥୋଇଦେଲେ ଯେ ଭୟାତ କଂସ କାମାତ ଗୋପ୍ୟ, ଏମିତି କେତେ ଗୁଡ଼ିଏ କଥା କହିଲେ, ସ୍ନେହାତ ଜୁୟମ ଆପଣ ସ୍ନେହରେ ଆପଣ ଯେମିତି ପାଇଛନ୍ତି, ଭକତିଆ ବୟମ ଭଜି ଭଜିକିରି ଆମେ ଯେମିତି ପାଇଛୁ, ସ୍ନେହ ଶ୍ରଦ୍ଧାରେ ଆପଣ ସେମିତି ପାଇଯାଇଛନ୍ତି। ବନ୍ଧୁଟି ଆସିଲେ ଘରକୁ ଯେମିତି ଆମେ ସ୍ନେହ କରୁଛେ, ସ୍ନେହାତ ଜୁୟମ ବୟମ ଜୁୟମ ଭକତିଆ ବୟମ, ଭକ୍ତିରେ ଆମେ ଋଷିମୁନି ମାନେ ଯେମିତି ପାଇଛୁ, ବନ୍ଧୁ ହିସାବରେ ତୁମେ ଯେମିତି ପାଇଛ କୃଷ୍ଣଙ୍କୁ, ଗୋପୀମାନେ ସେମିତି ପାଇଛନ୍ତି, କଂସ ମଧ୍ୟ ସେମିତି ପାଇଛି। ତେବେ ଜୀବ ଗୋସ୍ୱାମୀ ଆ ଉପରେ ଟିକେ ବିଚାର କଲେ, ଜୀବ ଗୋସ୍ୱାମୀ ଆ ଉପରେ ବିଚାର କଲେ କୋଉଥିରେ ନା, ଭକ୍ତି ଯେତେବେଳେ ନିରୂପଣ ହଉଛି, ଭକ୍ତି ଶବ୍ଦ ଭକ୍ତି କହିଲେ କଣ, ରୂପ ଗୋସ୍ୱାମୀଙ୍କର ରଚନା ଭକ୍ତିର ସାମୃତ ସିନ୍ଧୁ, ଭକ୍ତିର ସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ କହିଲେ ଉତ୍ତମା ଭକ୍ତିର ଲକ୍ଷଣ କଣ, ଉଚ୍ଚକୋଟିର ଭକ୍ତିର ଲକ୍ଷଣ କଣ। ନିର୍ଣ୍ଣୟ କରିବାକୁ ଯାଇ କହିଲେ, ଅନ୍ୟା ଭିଳାସିତା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତି ଉତ୍ତମା, ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିର ଉତ୍ତମା। ଉତ୍ତମ ଭକ୍ତି କାହାକୁ କୁହାଯାଏ, ଉପରେ ସବୁ ଦେଲେ, ଆନୁକୂଲ୍ୟେନ କୃଷ୍ଣାନୁଶୀଳନ। ଜୀବ ଗୋସ୍ୱାମୀଙ୍କର କଲମ ତ ବଜ୍ରମୁଣ୍ଡ, ଗୁରୁଦେବଙ୍କର ଏଇ ଶ୍ଳୋକକୁ ସେ ଟୀକା କରି ବସିଲେ, ଅର୍ଥ କରି ବସିଲେ,
ଗୁରୁଦେବ ରୂପ ସ୍ୱାମୀଙ୍କର ଟୀକାକୁ ଶିଷ୍ୟ ଜୀବ ସ୍ୱାମୀ ଶ୍ଳୋକକୁ ଟୀକା କରି ବସିଲେ। ଗୁରୁଦେବ ଏଠି କଣ କହୁଛନ୍ତି, ତାଙ୍କ ଚିନ୍ତାଧାରାଟା କୋଉଠି ରହିଛି ତାକୁ ଫିଟେଇକିରି ବ୍ୟାଖ୍ୟା କରୁଛନ୍ତି। ଗୁରୁଦେବ ଏଇ ଶ୍ଳୋକରେ ଯାହା କହୁଛନ୍ତି ରୂପ ଗୋସ୍ୱାମୀ। ସେଠି ପ୍ରଶ୍ନ ଉଠେଇଲେ, ଆନୁକୂଲ୍ୟ କୃଷ୍ଣ ଅନୁଶୀଳନକୁ ମିଳିଲେ କଣ ଭଗବାନଙ୍କୁ ପାଇଯାଇପାରନ୍ତି ସମସ୍ତେ? ସେ ପ୍ରାପ୍ତିଟା ଦୁର୍ବିଧ, ସେ ପ୍ରାପ୍ତିଟା ଭଗବତ ପ୍ରାପ୍ତିଟା ଦୁଇ ପ୍ରକାର କଣ ନା, ଗୋଟେ ଅନୁକୂଳାତ୍ମକ ଗୋଟେ ପ୍ରତିକୂଳାତ୍ମକ। ପ୍ରତିକୂଳାତ୍ମକଟାକୁ ଭକ୍ତି କୁହାଯିବନି, ଅନୁକୂଳାତ୍ମକଟାକୁ ଭକ୍ତି କୁହାଯିବ। କୃଷ୍ଣ ପ୍ରାପ୍ତି ହବ କିନ୍ତୁ ଭକ୍ତି ବୋଲି କୁହାଯିବନି। ବୁଝିପାରିଲେ? ଅନୁକୂଳାତ୍ମକଟାକୁ ଭକ୍ତି କୁହାଯିବ, ପ୍ରତିକୂଳାତ୍ମକଟାକୁ ଭକ୍ତି ବୋଲି କୁହାଯିବନି। କିନ୍ତୁ କୃଷ୍ଣ ପ୍ରାପ୍ତି ଦୁଇଟା ଆଗରେ ହବ, କୃଷ୍ଣ ପ୍ରାପ୍ତି ଦୁଇଟା ଆଗ ଜିନିଷରେ ହବ। କଣ ନା, ଭୟାତ୍ ଦ୍ୱେଷାତ୍ କାମାତ୍ କ୍ରୋଧାତ୍ ଯେ ଯେଉଁ ବାଟରେ ପାଇଲା, ଭୟରେ କଂସ ପାଇଲା, କାମରେ ଗୋପୀମାନେ ପାଇଲେ କାମାତ୍, ଦ୍ୱେଷରେ ଶିଶୁପାଳ ପାଇଲା ଦମଘୋଷ ସୁତ ଦ୍ୱେଷୀ, କ୍ରୋଧ କରିକିରି ଆଉ କୌଣସି ଅସୁରମାନେ ପାଇଲେ ଅତ୍ୟନ୍ତ କ୍ରୋଧରେ ରାବଣାଦିକ, ତ ରାବଣ କଂସ ଏମାନେ ସବୁ ଯେଉଁ ପାଇଲେ ଏମାନଙ୍କୁ ଭକ୍ତ କୁହାଯିବନି। ଅନୁକୂଳାତ୍ମକ ନହେଇ ଏମାନଙ୍କର ପ୍ରତିକୂଳାତ୍ମକ ହେଇଯିବାରୁ ଏମାନେ ଭକ୍ତ ହିସାବରେ ଗଣା ହେବେନି। ଏମାନେ କୃଷ୍ଣ ପ୍ରାପ୍ତି ଏମାନଙ୍କର ଘଟିଛି, କୃଷ୍ଣଙ୍କୁ ପାଇଛନ୍ତି, ଭଗବାନଙ୍କୁ ପାଇଛନ୍ତି, କିନ୍ତୁ ଏମାନଙ୍କୁ ଭକ୍ତ କୁହାଯିବନି ବୋଲି ଜୀବ ଗୋସ୍ୱାମୀ କହିଲେ। ଭଗବତ ପ୍ରାପ୍ତି ହେଲେ ମଧ୍ୟ ଏମାନେ ଭକ୍ତ ନୁହନ୍ତି। ଭକ୍ତ ନୁହନ୍ତି ବୋଲି ଆଉ କ'ଣ କି ଅଲଗା ନା, ଭକ୍ତ ନୁହନ୍ତି ଅର୍ଥାତ୍ ଭଗବାନ ତାଙ୍କର ଅଧୀନ ନୁହନ୍ତି। ଯିଏ ଭକ୍ତି ବଳରେ ଭଗବାନଙ୍କୁ ପାଇଥିବ ଭଗବାନ ତାର ଅଧୀନ ହେବେ, ଭକ୍ତାଧୀନ। ଯେଉଁମାନେ ଭୟାତ କାମାତ ଦ୍ୱେଷାତ ଭଗବତ ପ୍ରତି ଘଟିଲା ପାଇଲେ ସତ, କିନ୍ତୁ ଭଗବାନ ତାଙ୍କର ଅଧୀନ ହେବେନି। ଏତିକି ହେଉଛି ଅନୁକୂଳ ଆଉ ପ୍ରତିକୂଳ ଭିତରେ ପ୍ରଭେଦ। ଇଠି ଫେରେ ଆମର ପ୍ରଶ୍ନ ଉଠିଲା, ତାହେଲେ ଭଗବାନ କ'ଣ ଗୋପାଙ୍ଗନା ମାନଙ୍କର ଅଧୀନ ନୁହନ୍ତି? ସେ ତ କାମାତ ପାଇଲେ, ସେ କଣ ଭଗବାନଙ୍କର ଅଧୀନ ନୁହନ୍ତି? ଭଗବାନ ତାଙ୍କର ଅଧୀନ ନୁହନ୍ତି, ଏତେ ଆମେ ପ୍ରମାଣ ପାଉଛୁ ବହୁତ। ଗୋପାଙ୍ଗନା ମାନଙ୍କ ପାଖରେ କେବଳ କାମ ନଥିଲା, ଗୋପାଙ୍ଗନା ମାନଙ୍କ ପାଖରେ ଅନେକ ଆଉ ଭଜନ ଥିଲା। ଏଇଟା କେବଳ କାମର କଥା ବିଚାର କରାଯାଉଛି, କେବଳ କାମ ମାଧ୍ୟମରେ ଯଦି କିଏ ଭଗବାନଙ୍କୁ ପାଇଥାଏ ଭଗବାନ ତାର ଅଧୀନ ହେବେନି। ଯଥା ସୁର୍ପଣଖା, ସୁର୍ପଣଖା ପରଜନ୍ମରେ ସେ ହେଲା କୁବ୍ଜା, କୁବ୍ଜାର ସେ ଅଧୀନ ହେଲେନି, ପ୍ରମାଣ କୁବ୍ଜାର ଅଧୀନ ହେଇନାହାନ୍ତି। ବ୍ରଜାଙ୍ଗନ ମାନଙ୍କ ପାଖରେ କେବଳ କାମ ନଥିଲା, ବରଂ କାମ ଅନ୍ଧ ସେମାନଙ୍କ ପାଖରେ ନଥିଲା। କାମ ଥିଲା କି କି କାମ ଥିଲା? ଆଠ ବର୍ଷର ପୁଅ ଷୋହଳ ସହସ୍ର ଯୁବତୀଙ୍କ ସହିତ କି କାମ କ୍ରୀଡ଼ା କରୁଥିଲା? କାମ କୁଠୁ ଅଛି ଯଦି ଆମେ ସିନା ବୁଝିପାରୁନୁ, ଆମକୁ ସେ କାମ ମିଳିକି ତ ଆମ ଆଖିରେ ବସିଛି ନା, ଆମେ ତ କାମ ସର୍ବସ୍ୱ ହେଇଯାଇଛୁ। ଆଉ ଜଗତଟା କାମମୟ ନା, ଆଉ କାମ କହିଲେ କେବଳ ମୌଥୁନକୁ ବୁଝନ୍ତୁନି, କାମ ନା ତ ଆମେ କେବଳ ଆମେ ଗୋଟେ ଗୋଟେ ଜୀବ ଯୋଉ ତିଆରି ହେଇଛେ କାମନାର ଗୋଟେ ମେଞ୍ଚା ତ ନା, ଆଉ କିଛି ଆମ ପାଖରେ ବୈଶିଷ୍ଟ୍ୟ ହେଉଛି? ତେଣୁ ଆମକୁ ଜଗତଟା କାମମୟ ଦୁଶ୍ଚି, ଏବଂ କାମଟାକୁ ଆମେ ସର୍ବୋଚ୍ଚ ପଦାର୍ଥ ବୋଲି ମଧ୍ୟ ଭାବୁଛୁ, ନିର୍ଣ୍ଣୟ କରିନେଇଛୁ।
ତେଣୁ ନେଳିଆ ଚଷମା ପିନ୍ଧେ ଆଉ ଜଗତ ଡାକ ନେଳିଆ ଦୁଷେ, ଯେ ନାଲିଆ ଚଷମା ପିନ୍ଧେ ଆଉ ଜଗତ ଡାକ ନାଲିଆ ଦୁଷେ। ଆମ ଆଖିରେ କାମ ବୋଳି ହେଇକି ରହିଥିବାରୁ ଆମକୁ ଜଗତଟା କାମ ପ୍ରବଣ ଦୁଷୁଛି। ଆମେ ଯୋଉଠି ଯାହା ଦେଖୁଛୁ ହଁ ସେ କାମ କାର୍ଯ୍ୟଟା ନା ଆଉ ହଁ ଆଜ୍ଞା। ମୁଁ ଗୋଟେ କଥା କହିଲି, ଏଠି କହିବା ଉଚିତ ନୁହଁ, କୁଚ୍ଛିତ କଥାଟେ, ତଥାପି ମୋର ଥରେ ଗୋଟେ ଟ୍ରେନ୍ରେ ଆମେ ଯାଉଥିଲୁ, ଜଣେ ବୁଢ଼ା ବସିଥିଲେ, ସେଠି ଗୋଟେ ଗର୍ଭିଣୀ ସ୍ତ୍ରୀ ଲୋକ ଆସି ଛିଡ଼ା ହେଲା, ସେ ସେଟା ବସିବାକୁ ଜାଗା ପାଇଲାନି, ଯେମିତି ସେ ସେଠୁ ସେ ବୁଢ଼ା ଉଠି ପଡ଼ିଲେ, ବୁଢ଼ା ଜଣେ ଆଜ୍ଞା, ସେ ବୁଢ଼ା ଉଠି ପଡ଼ିଲେ, ତାଙ୍କ କହିଲେ କି ଏଠି ବସ ମା ଏଠି ବସି ପଡ଼େ। ଆଉ ଜଣେ ଲୋକ ସେ ବୁଢ଼ା କହିଲେ ଆପଣ ଏଠି ପଳେଇ ଆସନ୍ତୁ, ଏଠି ଆମ ପାଖ ଆଡ଼ଜଷ୍ଟ ହେଲା। ଆଉ ଜଣେ ଉଦାର ସ୍ୱଭାବ ଲୋକ ସେଠି ପିଲା କଣ ବସିଥିଲେ, ସେ କହିଲେ ବୁଢ଼ା ରସିକ ଅଛି ଆଜ୍ଞା। ଏଭଳିଆ ଏଇଟା କହିବା ଉଦ୍ଦେଶ୍ୟ, ଯୋଉ ବୁଢ଼ା ଜାଗା ଛାଡ଼ିଦେଲେ କହିଲେ ବୁଢ଼ା ରସିକ ଲୋକ, ସ୍ତ୍ରୀ ଲୋକକୁ ଗୌରବ ଦଉଛି, ପଞ୍ଜେ ଟୋକା ବସିଛନ୍ତି ସେମାନେ ଇଞ୍ଚ ଜାଗା ଦେଲେନି ବସିବାକୁ, ହେଲେ ଆମ ଆଖିରେ କେବଳ କାମ ମିଳିନି, ନହେଲେ ଏମାନଙ୍କ ପାଟୁରୀ ଭାଗଟା ବାହାରିଥାନ୍ତା, ଆମ ମନଟା ହୃଦୟଟା କୁଦରେ ତିଆରି ଏଇଥିରୁ ଜଜ୍ କରିବାକୁ ହୁଏ। ମୁଁ ପଚାରିଲି ଆରେ ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଚିନ୍ତାଧାରା ଚେତନା ମନ ବୁଦ୍ଧି ଯୋଉଗୁଡ଼ା କାମରେ ତିଆରି, କେବଳ ଗୋଟେ ଘଟଣାକୁ ତାର ତାତ୍ପର୍ଯ୍ୟଟା ଆମେ ନିର୍ଣ୍ଣୟ କରିବା ତ ତେଣୁ ଆମକୁ ସେଗୁଡ଼ା ଦୁଶୁଛି, ନହେଲେ ବ୍ରଜାଙ୍ଗନ ମାନଙ୍କ ପାଖରେ କାମର ଗନ୍ଧ ନଥିଲା, କାମର ଗନ୍ଧ ଥିଲା ତା ପାଖରେ ସୁପର୍ଣ୍ଣ ଭାବରେ ଥିଲା। ବାହାର ତରୁ ଅନ୍ତରୁ ଗଲା ହୋଇ ଉପେନ୍ଦ୍ର ଭଜନ ଲେଖୁଛନ୍ତି, ଯାଇକିରି ଆବେଦନ କଲା ରାମଙ୍କ ପାଖରେ, ପ୍ରଭୁ କହିଲେ କଣ କରିବା, ମୁଁ ତ କାହାକୁ ପ୍ରତ୍ୟାଖ୍ୟାନ କରିବାକୁ ହବନି କି, ଭଲ ଲାଗୁଛି ମନରେ ଏମିତି ଗୋଟେ ଧର୍ମ ମୋର, ପ୍ରତ୍ୟାଖ୍ୟାନ ଆମ ପାଖରେ ନାହିଁ, ଯେ ଯଥା ମାଙ୍କୁ ପ୍ରବଦ୍ୟନ୍ତେ ତାଙ୍କ ତଥୈବ ଭଜାମ ଯାଉ, ଆମେ ତ ଗୋଟେ ନିରପେକ୍ଷ ବସ୍ତୁ ନା କି, ଆମେ ଗୋଟେ ନିରପେକ୍ଷ ବସ୍ତୁ, ଆମର ଭଲ ମନ୍ଦ ତ ଆମ ପାଖରେ ନାହିଁ, ଆମ ନିଜ ପାଇଁକି ଆମର ଭଲ ନାହିଁ କି ମନ୍ଦ ନାହିଁ, ଆମେ ଦ୍ୱନ୍ଦ୍ୱାତୀତ, ତେଣୁ ଆମେ ପ୍ରତ୍ୟାଖ୍ୟାନ କରିବାର ପ୍ରଶ୍ନ ନାହିଁ। କିନ୍ତୁ ଏଇ ଅବତାରରେ ଏଇ ଯୋଉ ଲୀଳା ପାଇଁ ଯୋଉ ଯୋଜନା କରାହେଇଛି, ଏଠି ଦ୍ୱିତୀୟ ପତ୍ନୀଟା ସମ୍ଭବ ହଉନି, ତୁ ରହିଯା ଆର ଜନ୍ମକୁ, ଆର ଜନ୍ମକୁ ରହିଗଲା, ସେ ପ୍ରଭୁ ଆସୁଛନ୍ତି ଗୋପରୁ ମଥୁରାକୁ, ପ୍ରଭୁ ଗୋପରୁ ମଥୁରାକୁ ଆସୁଛନ୍ତି। ସୁଦାମା ମାଳୀ ଘରକୁ ପ୍ରଥମେ ଗଲେ, ମଥୁରା ବାହାର ଆମ୍ବ ତୋଟାରେ ରାତ୍ରି ଯାପନ କଲେ, ଅକୁରକୁ ସକାଳୁ ଉଠିକିରି କହିଲେ ଏଇଠି ରହିବା, ନଗର ଭିତରକୁ ପଶିବାନି, ନା କାହିଁକି ନା ଆମ ଗାଁ ଲୋକ ଆମ ବାପା ମା ଆମ ସାଇ ଭାଇ ସମସ୍ତେ ଆସୁଛନ୍ତି, ଭାର ଉପହାର ସବୁ ଧରିକିରି, କ୍ଷୀର ଘୃତ ଦୁଗ୍ଧ ପ୍ରଭୃତି ଲହୁଣୀ ସବୁ ନେଇକିରି ଆସିବେ, ରାଜ ଉପହାର, ଉପହାର ସାଥିରେ ଆମେ ଯିବା ନା, ଆଉ ଆମ ସେମାନେ ଚାଲି ଚାଲି ଆସୁଛନ୍ତି, ରଥରେ ପଳେଇ ଆସିଲେ ଅକୁର ରାମକୃଷ୍ଣ, ଆଉ ଚାଲି ଚାଲି ସମସ୍ତେ ଆସୁଛନ୍ତି, ସେ ଆମ ତୋଟା ରହିଲେ, ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ରାତି ହେଇଥିଲା, ସେ ଆମ ତୋଟାରେ ରାତିଟି ରହିଲେ। ସକାଳୁ ଉଠିକିରି କୃଷ୍ଣ କହିଲେ ମାଙ୍କୁ, ମା ଆମକୁ ଟିକେ ବେଶ କରିଦିଅ, ଆମ ସାଙ୍ଗମାନଙ୍କୁ ଟିକେ ଲୁଗାପଟା ପିନ୍ଧେଇଦିଅ, ଆଉ ଆମେ ଯାଉଛୁ, ତମେ ସବୁ ଜିନିଷପତ୍ର ନେଇକିରି ଚାଲ, ଆମେ ଟିକେ ସହରର ଶୋଭା ଦେଖି ଦେଖି ଯାଉଛୁ। ମଫସଲିଆ ଜଙ୍ଗଲ ଆଉ ବସିଛନ୍ତି ତ, ସହରର ବଡ଼ ବଡ଼ କୋଠା ବାଡ଼ି, ଲାଇଟ୍ ପୋଷ୍ଟ, ଟ୍ରାଫିକ୍ ଛକ ସବୁ ଦେଖିକିରି ନାଇଁ କି, ତାଙ୍କୁ କୌତୁକ ଲାଗୁଛି, ଆମେ ଟିକେ ଦେଖି ଦେଖିକିରି ଯିବୁ, ଦେଖି ଦେଖିକିରି ଆସିଲେ, ଆସିକିରି ସିଧା ଗଲେ ସୁଦାମା ଘରକୁ, କୁ କାଳର ଭକ୍ତଟିଏ ସେ ସେଠି ପଡ଼ିଥିଲା, ତାକୁ ଉଦ୍ଧାର କଲେ, ତାକୁ ଉଦ୍ଧାର କରି ଯେତେବେଳେ ଆସୁଛନ୍ତି ସେତେବେଳେ ଦେଖିଲେ ତ ଗୋଟିଏ ସ୍ତ୍ରୀ ଲୋକଟିଏ, ସେ କ'ଣ କରିଛି ନା ତା ଦେହରୁ ମହମହ ସୁଗନ୍ଧ ବାହାରୁଛି, ଅଣ୍ଟା ନଈ ନେଇକି ରାସ୍ତା କଡ଼େ କଡ଼େ ପଳାଉଛି, ଏ ଲୋକ ଗହଳି ଦେଖିକିରି ତାର ଦେହରୁ ସୁଗନ୍ଧ ବାହାର, ତାକୁ ଡାକିଲେ ଶୁଣ ଶୁଣ ମାତ୍ର ତମ ଦେହରୁ କ'ଣ ଏମିତି ସୁଗନ୍ଧ ବାହାରୁଛି, ଇଡ଼େ ଗନ୍ଧ ତ ଆମେ କେଉଁଠି ପାଇନୁ, ନା ମୁଁ କଂସ ପାଇଁକି କଂସ ରାଜାର ସେବା କରୁଛି, ତାଙ୍କ ପାଇଁ ଚତୁଷମ ନେଇକିରି ଯାଉଛି, ଚତୁଷମ ନେଇକିରି ଯାଉଛି, ଆମକୁ ଟିକେ ଲଗେଇ ଦେଉନ, ସେ ଦେଖି ଦେଇକିରି ବିଭୂଳିତ ହେଇଗଲା, ସେ କଂସ ଶୁଳେଇ ଦେଲେ ଦେଉ ପଛେ ମୋତେ, ଫାଶୀ କୁଣ୍ଡରେ ଚଢ଼ଉ ପଛେ, କି ସୁନ୍ଦର ସୁକୁମାର ରୂପ, କେଡ଼େ ସୁନ୍ଦର ବାଳକ ଯୋଡ଼ିଏ, ଆଉ ତାର ତ ଜ୍ଞାନ ଲୋପ ହେଇଗଲା, ଆଉ ରାମକୃଷ୍ଣଙ୍କ ରୂପ ଦେଇକିରି ଭଗବତ ମାୟା ଆଉ ଚତୁଷମ ବାହାର କରି ସବୁ ଦୁଇ ଭାଇଙ୍କି ସୁନ୍ଦର ଭାବରେ ଲଗେଇଦେଲା, ଯେମିତି ଲଗେଇବା କଥା ଆମ ଘର ମୋ ସାଙ୍ଗମାନଙ୍କୁ ଟିକେ ଲଗେଇ ଦିଅ, ସାଙ୍ଗମାନଙ୍କୁ ମଧ୍ୟ ଲଗେଇଦେଲା, ତାର ସବୁ ତକ ସେଠି ସରିଲା। ତମେ କ'ଣ ନବ କହିଲ, ତମେ କିଏ, ପତି ତନୟ ମୋର ନାହିଁ,
ଜନ୍ମରୁ କୁବୁଜା ଅଟାଏ ବୋଲି ମଥୁରା ମଙ୍ଗଳରେ ଲେଖିଲେ, ମୋତେ କୁବୁଜା ବୋଲି ଡାକନ୍ତି, ଆଉ ମୋର ପତିତନ କେହି ନାହାନ୍ତି, ମୁଁ ଏକୁଟିଆ ଲୋକ, ଆଉ ଏ ରୂପ ଦେଖି ମୋ ଅଶୋଭା, କେହି ନହେଲେ ମୋତେ ବିବାହ ବୋଲି ସେ କହିଲା। ଭଗବାନ ବୁଝିଲେ ତା ଅନ୍ତରରେ ତାହେଲେ ଅବଶୋଷ କେଉଁଠି ରହିଯାଇଛି, ନା ସେ ଅସୁନ୍ଦରୀ ବୋଲି କେଳି ତ କେହି ତାକୁ ବାହା ହେଲେନି, ଏଇଟା ରହିଯାଇଛି ତା ଅନ୍ତରରେ, ନାଇଁ କି କାରଣ ଏଇଟା ସେ ବ୍ୟକ୍ତ କରୁଛି। ହଉ ହଉ, ତାକୁ ପରମା ସୁନ୍ଦରୀ କରିଦେଲେ, ପରମା ସୁନ୍ଦରୀ କରିଦେଲେ, ଟିକେ ସ୍ପର୍ଶ କରିଦେଲେ ଭାଗବତ ଶକ୍ତି ପରମା ସୁନ୍ଦରୀ କୋଟି ରମ୍ଭା ମାନଙ୍କ ଆର୍ବ ଶୀତଳୋତ୍ତମା ତା ସେଥିରେ ସମାନ ହେବେନି। ସେ ନିଜ ରୂପକୁ ଦେଖିଲା, ନିଜ ରୂପକୁ ଯେତେବେଳେ ଦେଖିକି ଦେଖିଲା ସେଠୁ ସେ କ'ଣ ମାଗିଲା, ଆଉ କହିଲେ ଭଗବାନ କୃଷ୍ଣ କହିଲେ ବୋଲି ମନ୍ଥରା ତମେ ଏତେ ସୁନ୍ଦର ଏକଣ ଦାନ କୁବୁଜା, ତମେ ଏତେ ସୁନ୍ଦର ଜିନିଷ ଆମକୁ ଲଗେଇବାକୁ ଦେଲ ଚତୁସମ, ଆଉ ତମେ କ'ଣ ବର ମାଗୁଛ ମାଗ, କ'ଣ ତମେ ବର ମାଗୁଛ ମାଗ, କ'ଣ ବର ମାଗୁଛ ମାଗ ବୋଲି କହିଲେ ସେତେବେଳେ କୁବୁଜା କ'ଣ ମାଗିଲା, ଆପଣ ମୋର ପତି ହୁଅନ୍ତୁ, ମୋ ପୁରକୁ ଚାଲନ୍ତୁ ମଥୁରା ମଙ୍ଗଳରେ ବଡ଼ ସୁନ୍ଦର ଭାବ ସେ, କାହିଁକି ନା ଏଇ ଯେଉଁ ଦିବ୍ୟ ରୂପ ଆପଣ ମୋତେ ପ୍ରଦାନ କଲେ, ମୁଁ ଏଇଟା କାହାକୁ ସମର୍ପଣ କରିବି, କଥାଏ ଏକା ମୋର ଅଛି ମାଗୁଣୀ, ଦେବଟି ମୋତେ ନିଶ୍ଚୟ ମୁରଲୀ ପାଣି, ନା ହଁ ମାଗ ଦେବ ହିଁ ନିଶ୍ଚୟ ନିଶ୍ଚୟ ମୋତେ କହ ମାଗ କୁବୁଜା, ବାଳି ବୋଇଲା ହେବି ତୁମ୍ଭ ଭାରିଜା, ବଡ଼ ସୁନ୍ଦର ଉତ୍କଳୀୟ ଭାଷାରେ ଆମର ଲେଖିଛନ୍ତି, ମୁଁ ଆପଣଙ୍କ ପତ୍ନୀ ହେବି, ଆପଣ ମୋ ଘରକୁ ଚାଲନ୍ତୁ। ଭଗବାନ ରାଜି ହେଇଗଲେ, କିନ୍ତୁ ମୋ ଇଚ୍ଛା ଯେତେବେଳେ ହବ ମୁଁ ଯିବି, ତୁ ଯାଇ ଘରେ ଜଗିଥା, ମୋର ଯେତେବେଳେ ପ୍ରୟୋଜନ ବୋଧ ହବ, ମୋତେ ଯେତେବେଳେ ବେଳ ହବ ସମୟ ହବ ମୁଁ ସେତେବେଳେ ଯିବି, ମୁଁ ତୋର ଅଧୀନ ନୁହଁ। ଏବେ ଚାଲ କହିଲେ ତୋ ଘରେ ଯାଇ ରହିବି, ଆଉ କିଛି କାମ କରିବିନି, ସେ କଥା ହେଇପାରିବନି, ଯା ତୁ ପଳେଇ ଯା, ତୋ ଘରେ ତୁ ବସିଥା, ଅପେକ୍ଷା କରି ବସିଥା ଘର ଦ୍ୱାର ସଜେଇକିରି, ପୁରା କୋଉ ଦିନ ଆସିବ, ନା ମୋତେ ଯୋଉଦିନ ମେଳ ହବ ମୋତେ ଯୋଉଦିନ ଇଚ୍ଛା ହବ, ଏଇଟା ପରାଧୀନତାର ଲକ୍ଷଣ କି, ତାର ପ୍ରାପ୍ୟତାକୁ ଦିଆ ହେଇଗଲା, ସେ ଚଉଷମ ଟିକେ ଦେଇଛି ଆଉ ଇଏ ତାକୁ ସୌନ୍ଦର୍ଯ୍ୟ ଟିକେ ଦେଲେ ଯେ ଆଉ କ'ଣ ବଡ଼ କଥା ହେଲା, କିନ୍ତୁ ତୋ ଇଚ୍ଛା ଅନୁସାରେ ମୁଁ ତତେ ଗ୍ରହଣ କରିପାରିବିନି, ମୋର ଯେତେବେଳେ ପ୍ରୟୋଜନ ବୋଧ ହବ କି ସମୟ ହବ ଇଚ୍ଛା ହବ। ଏଇଠି ପ୍ରମାଣ ହେଉଛି ଯେ ଭଗବାନ କୁବୁଜାର ପରାଧୀନତା ସ୍ୱୀକାର କରିନାହାନ୍ତି, ତୁ ଯା ତୋ ଘରେ ବସିଥା, ସେ ତାର ଘରେ ବସିଛି, କଂସବଦ୍ଧ ହେଲା, ଉଗ୍ରସେନଙ୍କର ଅଭିଷେକ ହେଲା, ଆଉ କେତେ କେତେ ଘଟଣା ଘଟିଲା, ଭାଗବତ ଖୋଲିକିରି ଆପଣ ଦଶମ ସ୍କନ୍ଧ ଦେଖିବେ ଆଉ କେତେ କେତେ ଘଟଣା ଘଟିଲା, ଏମିତି ପ୍ରାୟ ମାସେ ଖଣ୍ଡେ ପଳେଇଲା, ମାସେ ଖଣ୍ଡେ ପଳେଇଲା, ଏତିକି ବେଳେ ଗୋଟେ ଖବର ଆସି ଉଡ଼ା ଖବର ଲୋକମାନଙ୍କ ତୁଣ୍ଡ ଖବର ଆସିକିରି ଗୋଟେ ପହଞ୍ଚିଲା ଯେ ବସୁଦେବଙ୍କ ଭଉଣୀ ନାଇଁ କି କୁନ୍ତି, ଏକା ମା ପେଟର ପିଲା ନା ଭାଇ ଭଉଣୀ, ଆଉ ପାଣ୍ଡବ ମାନଙ୍କ ମା କୁନ୍ତି, କୃଷ୍ଣଙ୍କ ବାପ ବସୁଦେବ, ଇଏ ଏକା ମା ପେଟର ଏକା ବାପ ଏକା ମା, ଏହାଙ୍କ ଜନ୍ମ କାଳର ନାଁଟା ହଉଛି ପୃଥା, କୁନ୍ତି ନୁହଁ ପୃଥା, ବସୁଦେବଙ୍କ ପିତା ସୁରସେନ ତାଙ୍କର କୁନ୍ତସେନଙ୍କ ସହ ମୈତ୍ରୀ ଭାବ, କୁନ୍ତ ଭୋଜଙ୍କ ସହ, ସୁରସେନ ଆଉ କୁନ୍ତ ଭୋଜ ଦୁଇ ଜଣ ବନ୍ଧୁ ସାଙ୍ଗ, ଆଉ କ'ଣ କୁନ୍ତ ଭୋଜଙ୍କର ଝିଅ ନଥାନ୍ତି, ପୁଅଡ଼ିଏ ଜନ୍ମ ହେଇଥାନ୍ତି, ସେ କୁନ୍ତ ଭୋଜ ଥରେ ବନ୍ଧୁଙ୍କ ଘରକୁ ଆସିଛନ୍ତି ସୁରସେନଙ୍କ ଘରକୁ, ସେଦିନ ଏଇ କୁନ୍ତି ଜନ୍ମ ହେଲେ, ପୃଥା ଜନ୍ମ ହେଲେ, ଯେ ଝିଅଟିଏ ଜନ୍ମ ହେଲା, ଝିଅଟିଏ ଜନ୍ମ ହେଲା ବୋଲି ଚାରିଆଡ଼େ ତ ହାଲା ପଡ଼ିଲା, ସେ ଦୁଇ ମାତ୍ର ଥିଲେ ବୋଲେ ହାଏ ସାଙ୍ଗ ଝିଅଟିଏ ଜନ୍ମ ହେଇଛି, ମୁଁ ଅଛି ଆଜି ଘରେ, ତମର ବନ୍ଧୁ ଘରକୁ ଆସିଛନ୍ତି, ସାଙ୍ଗଙ୍କ ଘରକୁ ଆସିଛନ୍ତି, ଏଠି ଅଛନ୍ତି ମଥୁରାରେ ନିବାସ କରୁଛ କୁନ୍ତ ଭୋଜ, ଆଉ ତମର ଝିଅଟି ହେଲା, ଆମର ଝିଅ ଫିଅ ନାହିଁ, ତମ ଝିଅ ନା ଜନ୍ମ ହେଲା ଶୁଣିକିରି ମୋ ମନଟା କୁଣ୍ଢେ ମୋଟ ହେଇଯାଉଛି, ଏ ଝିଅଟି ବି ମତେ ଦେଇ ପକେଇବ ନା, ହଉ ନବ ଅନ୍ତରଙ୍ଗ ବନ୍ଧୁ ତ ଦିହେ, ସେ ଘରେ ଅଛନ୍ତି ବନ୍ଧୁ ଆସିକିରି ଝିଅଟିଏ ଜନ୍ମ ହେଲା, ହଉ ନବ ନବ ବୋଇଲେ ସେ ନେଇଗଲେ ତ ଝିଅଟି ଗଲା ବେଳକୁ ଆଉ ବୋଲେ ମୁଁ ତ ନେଇଯିବି ଆଉ ଝିଅଟି ଆଉ କୁନ୍ତ ଭୋଜ ନେଇଗଲେ, ନେଇକିରି ତାକୁ ନାଁ ଦେଲେ କୁନ୍ତି,
ସେ ପାଣ୍ଡବ ଭବିଷ୍ୟତରେ ବିବାହ କଲେ। ସେ କୁନ୍ତଭଞ୍ଜଙ୍କ କନ୍ୟା ରୂପେ ପାଳିତା କନ୍ୟା ରୂପେ ରହିଲେ, କିନ୍ତୁ ପ୍ରକୃତିରେ ଜନ୍ମିତା ହେଇଠୁ। ସେଇ କୁନ୍ତୀ ବନବାସରେ ପାଣ୍ଡୁଙ୍କୁ ଅଭିଶାପ ହେଲା ପରେ ଥିଲେ, ପାଣ୍ଡୁଙ୍କର ଅପମୃତ୍ୟୁ ହେଇଗଲା ଅରଣ୍ୟ ଭିତରେ। ଛୋଟ ଛୋଟ ଶିଶୁ ପାଞ୍ଚଟିକୁ ଧରି ଅନାଥିନୀ କୁନ୍ତୀ ଆସି ଶତ୍ରୁମାନଙ୍କ ଭିତରେ ଅଛନ୍ତି। ଇ ରାଜ ପରିବାରର ସମ୍ବାଦଟା ତଳେ ଉଡ଼ା ଖବରଟା ଆସି ପହଞ୍ଚିଲା, ସେତେବେଳକୁ କୃଷ୍ଣ କଂସକୁମାରୀର ମାସେ ଖଣ୍ଡା ହବ ମଥୁରାରେ ଅଛନ୍ତି। ଅକ୍ରଙ୍କ ଘରକୁ ଗଲେ, ଉଦ୍ଧବଙ୍କ ଘରକୁ, ଉଦ୍ଧବ ନା ଅକୁର, ଅକୁରଙ୍କ ଘରକୁ ଗଲେ। ଅକୁରଙ୍କ ଘରକୁ ଯାଇ କହିଲେ, ବୋଇଲେ ଅକୁର ତମେ ଟିକେ ଯାଆନି ହସ୍ତିନା, ଏମିତି ଏମିତି ଗୋଟେ ଖବର ଶୁଣିବାକୁ ମିଳୁଛି, ପାଣ୍ଡୁ ଚାଲିଗଲେ ଆଉ କୁନ୍ତୀ ମା ଆମ ପିଇସୀ ହେବେ, ଆଉ ତାଙ୍କର ଛୋଟ ଛୋଟ ଛୁଆ ଉଡ଼ିଏ ତାଙ୍କୁ ନେଇକିରି ଆସିକିରି, ସେ ତ ବିଦେଶରେ ଥିଲେ, ଏ ଅରଣ୍ୟରେ ଥିଲେ, ସେ ବର୍ତ୍ତମାନ ରାଜପରିବାରକୁ ବାଧ୍ୟ ହୋଇକରି ଫେରିଆସିଲେ ଅନାଥନୀ ହେଇ। ରାଜପରିବାରରେ ତାଙ୍କୁ ଏମାନେ କିଏ ଭଲ ପାଉନାହାନ୍ତି, ବିଦ୍ୱେଷ କରୁଛନ୍ତି, ଇଏ ଆଉ ଥରେ କାହିଁ ଘରକୁ ପାଉଡ଼ି ଆସିଲେ, ବଣରେ ବଣରେ ତ ଛାଡ଼ି ମରିଥାନ୍ତି କି ହଜିଥାନ୍ତି କି କ'ଣ ହେଇଥାନ୍ତେ, ଏମିତି ବୋଲି ଶୁଣିବାକୁ ପାଉଛି। କ'ଣ ଟିକେ ଆମେ ପିଇସୀଙ୍କର ହାଲଚାଲ ଟିକେ ବୁଝି ଆସିବ, ତୁମେ ଗଲ ଏମିତି ବସି କଥା। ଅକୁର ଖୁସିରେ ଗଲେ, ଅକୁର ଯେତେବେଳେ ଗଲେ ସେତେବେଳେ ଟିକେ କୃଷ୍ଣ ଶାନ୍ତ ହେଇଗଲେ। ସେଇଦିନ ମନେ ପଡ଼ିଲେ, ଏ ପାଖାଖରେ ତ କହୁଛି କୁବୁଜାର ଘରଟା, ଅକୁରଙ୍କ ଘର ପାଖାପାଖି, ତ କହିଥିଲି ଦିନେ ମୁଁ ତୋ ପୁରକୁ ଗତି କରିବି ବୋଲି। ସେଇଦିନ କୁବୁଜାର ଆତିଥ୍ୟ ସ୍ୱୀକାର କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଆଉ ତାଙ୍କ ସହିତ କୁବୁଜା ସହିତ ମିଳିତ ହେବା କୃଷ୍ଣଙ୍କର କୋଠି ଦେଖାଯାଉନି। ଅତଏବ କଥା ପ୍ରସଙ୍ଗରୁ ପ୍ରମାଣିତ ହେଉଛି, ଭଗବାନ ଅନୁଗତ ନୁହନ୍ତି, ଏଠି ଅଧୀନ ହୋଇନାହାନ୍ତି। ଯଦି ଅଧୀନ ହୋଇଥାନ୍ତେ ତାହେଲେ ଏଟା ଭକ୍ତି ଯୋଉଠି ଥିବ ସେଠି ଭଗବାନ ଭକ୍ତିର ଅଧୀନ ହେବେ। ତେଣୁ ଯେଉଁ ସ୍ୱାମୀ ଲେଖିଲେ, ଆନୁକୂଲ୍ୟନ କୃଷ୍ଣ ଅନୁଶୀଳନ ଭକ୍ତିର ଉତ୍ତମା, ଯଦି ଅନୁକୂଳାତ୍ମକ ଭଗବତ ପ୍ରାପ୍ତି ହେଇଥିବ ତାହେଲେ ତାକୁ ଭକ୍ତି କୁହାଯିବ। ଯଦି ପ୍ରତିକୂଳାତ୍ମକ ଭଗବତ ପ୍ରାପ୍ତି ହେଇଥିବ, ଯେପରି କଂସ ପାଇଲା, ଯେପରି ରାବଣ ପାଇଲା, ଯେପରି ସୂର୍ପଣଖା ପାଇଲା, ଏମାନେ ସମସ୍ତେ ଭଗବାନଙ୍କୁ ପାଇଛନ୍ତି। କେମିତି ପାଇଲେ ହଉ ନା, ଉପକର୍ମ ମାଧ୍ୟମରେ, କାମ ମାଧ୍ୟମରେ, କ୍ରୋଧ ମାଧ୍ୟମରେ, ହିଂସା ମାଧ୍ୟମରେ, ଯୁଦ୍ଧ ମାଧ୍ୟମରେ। ତାତ୍ପର୍ଯ୍ୟ ଭଗବତ ଶ୍ରୁତି ଏପରି ପ୍ରବଳ ଯେ, ହରିସ୍ମରଣଟା ଏପରି ପ୍ରବଳ ଯେ, ତାଙ୍କ ସ୍ମରଣ, ତାଙ୍କ ସମ୍ବନ୍ଧ ଆସିଗଲେ ଅତି କଦର୍ଯ୍ୟ, ପାତକମୟ, ନିନ୍ଦନୀୟ କର୍ମ ଗୁଡାକ ମଧ୍ୟ ଶୁଦ୍ଧ ଓ ପବିତ୍ର ହେଇ ଭଗବତ ପ୍ରାପ୍ତି କରୁଛି। ସର୍ବପାପମୟ ହରି, ସର୍ବପାପ ହରୁ ହରି, ଏ ପଦଟାରେ ତ ରହିଗଲେ ଆଜି ଆମେ, ତାକୁ ଆରମ୍ଭ କଲି ଦୁଇ ମିନିଟ ଦେଖିଲି ଆର ପଦକୁ ପଳେଇବା ବୋଲି, କିନ୍ତୁ ସେ ଯୋଉ ବସ୍ତୁ ଭିତରେ ପଶିଲେ ତା ଭିତରେ ଏତେ ଜିନିଷ ମିଳୁଛି। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ, ସମୟ ହେଇଗଲାଣି ବିଳମ୍ବିତ।